ବାବା ବାବା ହେଲା କହ। ତ ବାବା ଆମ ପାଖ ଘର ବୋଉ ମୋ ମାମାଙ୍କ ସହିତ ଆଜି ଝଗଡା କରି କଣ ହେଲା? ମୋ ଗୋଟେ ବୋଲି ସ୍ତ୍ରୀ ହାତରେ ସେ ଆଜି ଝଗଡା କରିବ? ଆଚ୍ଛା ସେ କଣ ଭାବିଲାଣି କି? ସେ ସୁନ୍ଦର ବୋଲି ନିଜକୁ ସେ କଣ କଣ ଭାବୁଛି? ତାକୁ ଆଜି ମୁଁ ଦେଖିମି ଆଉ। ହଁ ତାକୁ ଆଜି କଣ ସେ ଭାବିଲାଣି ଆଜି? ମତେ ଜାଣିନି ଆଉ। ବାବା ତମେ ସଜବାଜ ହେଇକି ଝଗଡା କରିବାକୁ କାଇଁ ମୁଁ କାଇଁ ସଜବାଜ ହେନି? ନା ମୁଁ ସଜବାଜ ହେଇନି। ସଜବାଜ ଜମା ହେଇନି। ମୁଁ ସଜବାଜ ହେଇକି ତାଙ୍କ ଘରକୁ ଯିବି। ତମ କଥା ତ ମୋ ମାମାକୁ କହୁଛି।